ସାଙ୍ଗମାନେ ଆପଣ ଯଦି ଅଣ୍ଡାକୁ ଫ୍ରିଜରେ ରଖି ଖାଉଛନ୍ତି ତେବେ ଭିଡିଓଟିକୁ ନିହାତି ଦେଖନ୍ତୁ, କାରଣ ଆଜି ଗୋଟେ ଜବରଦସ୍ତ ଭିଡିଓ ତା ଉପରେ ନେଇ ଆସିଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ମୁଁ ବହୁତ ହି ସ୍ୱାଗତ କରୁଛି। ତେବେ ଡେରି ନ କରି ଚାଲନ୍ତୁ ଟପିକ୍ଟି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କହିଦେଉଛି, ଯଦି ଆପଣ ସବୁବେଳେ ନୂଆ ନୂଆ ଫିଟନେସ୍ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଆଗ୍ରହୀ, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲ୍କୁ, ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ ସବୁବେଳେ ନୂଆ ନୂଆ ଭିଡିଓକୁ ଦେଖିବା ପାଇଁ। ସାଧାରଣତଃ ବହୁତ ଲୋକେ ଫ୍ରିଜରେ ଅଣ୍ଡା ରଖି ତାକୁ ବ୍ୟବହାର କରିଥାନ୍ତି, ମାତ୍ର ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଏଭଳି କରିବା ଦ୍ୱାରା ଆପଣ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି, ଏ କଥା ଗୋଟିଏ ଗବେଷଣାରୁ ଜଣାପଡ଼ୁଛି। ଗୋଟିଏ ଗବେଷଣା ମୁତାବକ ଅଣ୍ଡାରେ ସାଧାରଣତଃ ଭରପୁର ମାତ୍ରାରେ ପ୍ରୋଟିନ୍ ଏବଂ ଅନେକ ସ୍ୱାସ୍ଥ୍ୟ ହିତକର ଉପାଦାନ ମିଶିକରି ରହିଥାଏ। ଅଣ୍ଡାକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ସବୁ ଲାଭଦାୟକ ଗୁଣ ସବୁ ନଷ୍ଟ ହୋଇଯାଇଥାଏ। ପ୍ରଥମତଃ ଫ୍ରିଜରେ ଅଣ୍ଡା ରଖି ଖାଇବା ଦ୍ୱାରା ଖାଦ୍ୟ ବିଷକ୍ରିୟା ଜିନିଷ ସମସ୍ୟା ସହ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣ ଯଦି ବହୁତ ଦିନ ଧରି ଅଣ୍ଡାକୁ ରଖି ଖାଉଛନ୍ତି ତେବେ ଫୁଡ଼ ପଏଜନିଂର ମଧ୍ୟ ସମସ୍ୟା ଦେଖାଦେଇପାରେ। ଦ୍ୱିତୀୟରେ, ଫ୍ରିଜରେ କମ୍ ତାପମାତ୍ରାରେ ଅଣ୍ଡାରେ ଥିବା ଆକ୍ଟିଭ ଏନ୍ଜାଇମ୍ସ ଏକ ପ୍ରକାର ନଷ୍ଟ କରିଦେଇଥାଏ। ତେବେ ଯେତେବେଳେ ଏହାକୁ କମ୍ ତାପମାନରେ ଷ୍ଟୋର୍ କରି ରଖାଯାଏ, ଏହା ବ୍ୟାକ୍ଟେରିଆ ଠାରୁ ତୀବ୍ର ଭାବରେ ବଢ଼ିବା କାରଣରୁ ଅଧିକ ଦୂଷିତ ହୋଇଯାଇଥାଏ, ଯାହାକି ଟାଇଫଏଡ଼, ପେଟଜନିତ ସମସ୍ୟା ଓ ଖାଦ୍ୟ ବିଷକ୍ରିୟା ଭଳି ସମସ୍ୟା ଦେଖାଦେଇଥାଏ। ଫ୍ରିଜରେ ରଖାଯାଉଥିବା ଅଣ୍ଡା ସମ୍ପୂର୍ଣ୍ଣ ଭାବେ ବେକାର ହୋଇଯାଇଥାଏ ଏବଂ ଏହାର ବ୍ୟବହାର କେକ୍ ତିଆରିରେ ମଧ୍ୟ ସଠିକ୍ ହୋଇନଥାଏ। କେକ୍ ତିଆରି ପାଇଁ ଯେତେବେଳେ ଏହି ଅଣ୍ଡାକୁ ମିଶ୍ରଣ କରାଯାଏ, ତ ସେଥିରେ କେକ୍ରେ ସମ୍ପୂର୍ଣ୍ଣ ରୂପେ ମିଶିପାରିନଥାଏ। ତେଣୁ ଏଗୁଡ଼ିକ ଥିଲା, ଯଦି ଆପଣ ଅଣ୍ଡାକୁ ଫ୍ରିଜରେ ରଖି ଖାଉଛନ୍ତି ତାରି ପରି କିଛିଟା ଟିପ୍ସ। ତେଣୁ ଆଗକୁ କେମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓସ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ରୁହନ୍ତୁ ଫିଟ୍, ଆଉ ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ଫିଟନେସ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ଅଛି ତେବେ ଯେମିତି ହେଲେ କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର୍ କରନ୍ତୁ, ମୁଁ ରହିଲି, ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।